କାହାକୁ ସୁରକ୍ଷା ଦେଉଛନ୍ତି ବିଡିଓ, କାହା ଇଙ୍ଗିତରେ ଆଦାୟ ହେଉନି ଜୋରିମାନା ଟଙ୍କା, କାହିଁକି ସମୟ ଗଡ଼ାଇ ଚାଲିଛି ପ୍ରଶାସନ? ଦୁର୍ନୀତି ପ୍ରମାଣ ହେଲା, ଜୋରିମାନା ବି ହେଲା। କେନ୍ଦ୍ରୀୟ ଟିମ୍ର ନିର୍ଦ୍ଦେଶ ସତ୍ତ୍ୱେ ଜୋରିମାନା ଟଙ୍କା ଆଦାୟ ପାଇଁ ପ୍ରଶାସନ କୁନ୍ତୁ କୁନ୍ତୁ। ବିଞ୍ଜାରପୁର ବ୍ଲକର ଆଉରି ସିଂପୁର, ଜରି, ବାଙ୍ଗ୍ରା, ପନ୍ତେପୁର ଏବଂ ଓଳେଇପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ବଡ଼ ଦୁର୍ନୀତିର ତଦନ୍ତ କରିଥିଲା କେନ୍ଦ୍ରୀୟ ଟିମ୍। ତଦନ୍ତ ପରେ ବାଙ୍ଗ୍ରା, ଆଉରି ଏବଂ ଓଳେଇଚନ୍ଦପୁର ପଞ୍ଚାୟତର ତତ୍କାଳୀନ ସରପଞ୍ଚ, ପିଇଓ, ଜିଆର୍ଏସ୍ଙ୍କ ଠାରୁ 15,72,000 ଟଙ୍କା ଆଦାୟ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସମୟ ଗଡ଼ାଇ ଚାଲିଛି ପ୍ରଶାସନ, ଏବେ ସୁଦ୍ଧା ଆଦାୟ ହୋଇନି ଟଙ୍କା। ଦରକାର ପଡ଼ିଲେ ସେମାନଙ୍କ ସମ୍ପତ୍ତି ବିକ୍ରି କରି ଟଙ୍କା ଆଦାୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯେଉଁଟା ଆମର ରିକୋଭରି ପାଇଁ ସଜେଷ୍ଟ କରିଥିଲେ କଲେକ୍ଟର ସାର୍, ସଜେଷ୍ଟ କରିଥିଲେ, ଆମର NLM ଟିମ୍ ଆସିଥିଲେ, ଇନକ୍ୱାରି କରିଥିଲେ, ସେଇଟା ଆମର ରିକୋଭରି ଚାଲିଛି, ପ୍ରୋସେସ୍ରେ ଆମେ ଅଛୁ, ବହୁତ ରିକୋଭରି ହୋଇସାରିଲାଣି ପଇସା। ଆଉ ସେମାନେ ଯେଉଁମାନେ ବି ଦେଇନାହାନ୍ତି ସବୁ ପାର୍ଟ ଦେଇଛନ୍ତି, ୟା ଭିତରେ ଦେଇଦେବେ। କିଛି ଜଣମାନଙ୍କ ଯେଉଁ ଅଛନ୍ତି, ଯେଉଁ ସାଲାରି ଅଛି, ତାଙ୍କ ସାଲାରି ଆମେ କଟ୍ କରୁଛୁ। କିଛି ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଥିଲା, ତାଙ୍କ ପ୍ରୋସିଜର ଅନୁସାରେ ନୋଟିସ୍ ଅଲରେଡ଼ି ସର୍ଭ ହୋଇଗଲା, ତାର ଷ୍ଟିପୁଲେଟେଡ଼ ଟାଇମ୍ ରହୁଛି, ସେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆଗରେ ସେ ଟଙ୍କା ଡିପୋଜିଟ୍ କରିବେ ନାହିଁ, ତ ତାଙ୍କ ଏଗେନଷ୍ଟରେ ଆମର କେସ୍ ଇନଷ୍ଟିଚ୍ୟୁଟ୍ କରିକି ପ୍ରପର୍ଟି ବେଚିକି ବି ଫାଇନ୍। 2019-20 ଆର୍ଥିକ ବର୍ଷରେ ମନରେଗା ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ହୋଇଥିଲା। ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। କିନ୍ତୁ ଏବେ ସୁଦ୍ଧା ଜୋରିମାନା ଟଙ୍କା ଆଦାୟ କରିବାରେ ପ୍ରଶାସନ ବିଫଳ ରହିଥିବାରୁ ଆନ୍ଦୋଳନ ଧମକ ସହ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ପାଇଁ ଧମକ ଦେଇଛି ବିଜେପି। ରିପୋର୍ଟ ଆସିଛି, ସେ ରିପୋର୍ଟକୁ ବିଞ୍ଝାରପୁର ବିଡିଓ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏବଂ ଶୁଣାଯାଉଛି ଯେ ବିଞ୍ଝାରପୁର ବିଡିଓ ବିଞ୍ଝାରପୁର ଥାନାରେ ଗୋଟେ ଏତଲା ମଧ୍ୟ ଦେଇଛନ୍ତି, ଯେଉଁମାନଙ୍କୁ ରିକୋଭରି କରାହେଇଛି, ସେ ରିକୋଭରି କ'ଣ ପାଇଁ ସେମାନେ କରୁନାହାନ୍ତି, ସେଥିପାଇଁ ବିଞ୍ଝାରପୁର ବିଡିଓ ଗୋଟେ ଏଫ୍ଆଇଆର୍ କରିଛନ୍ତି, କିନ୍ତୁ ସେ ଏଫ୍ଆଇଆର୍ ଏପର୍ଯ୍ୟନ୍ତ ଲଜ୍ ହେଇନି। ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଯଦି ଏଇ ଯେଉଁ ଟଙ୍କା ତାଙ୍କ ଆଦାୟ କରିବା କଥା ହେଇନି, ଆଦାୟ କରିପାରିନାହାନ୍ତି, ଯେତେ ଶୀଘ୍ର ତାଙ୍କଠୁ ଆଦାୟ କରନ୍ତୁ। ଆଦାୟ ନକଲେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଲୋକାୟୁକ୍ତ ଭେଟିବୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇକି ବ୍ଲକ ଘେରାଉ କରିବୁ। ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଉଥିବା ବିଡିଓ ମିନତୀ ଜଗଦେବ ଆଜି ନୀରବ କାହିଁକି, ଏବଂ ଆଇନଟାକୁ ତାଙ୍କ ହାତରେ ରଖି ସୌକଚ ମାଗିବା, ସମୟ ନେବା ଅତି ଦୁଃଖର ବିଷୟ। ମନରେଗା ଦୁର୍ନୀତିରେ ଗରିବଙ୍କ ଟଙ୍କା ଲୁଟୁଛନ୍ତି ବଡ଼ବଡ଼ିଆ, କାର୍ଯ୍ୟାନୁଷ୍ଠାନ ବେଳେ ଚୁପ୍ ରହୁଛି ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଯାଜପୁର ବିଞ୍ଝାରପୁରରୁ ଗୁଲସନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।